ପୁଣି ଥରେ ନେଇ ଚାଲୁଛୁ ଏସ୍ସିଏଫ୍ ସୌମ୍ୟ ମହାପାତ୍ର ମୃତ୍ୟୁ ମାମଲାକୁ ନେଇ ଯେଉଁ ଘଟଣା ସାମ୍ନାକୁ ଆସିଛି, ଗୋଟେପଟେ ସୌମ୍ୟଙ୍କ ଚିଠି ସାମ୍ନାକୁ ଆସିଛି, ପୁରୁଣା ଚିଠି, ଯେଉଁଥିରେ ସୌମ୍ୟ ସିଧାସଳଖ ଲେଖିଛନ୍ତି ଯେ ବିଦ୍ୟା ଭାରତୀଙ୍କ ପାଇଁ ସେ କିଛି ବି କରିବାକୁ ପ୍ରସ୍ତୁତ। ଏହି ଚିଠି ସୌମ୍ୟରଞ୍ଜନ ଫେବୃଆରୀ 22 ଓ 23 ତାରିଖରେ ଲେଖିଛନ୍ତି। ଜିତେନ୍ଦ୍ର ବାରିକ ଆମ ପ୍ରତିନିଧି ଅଛନ୍ତି ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ବର୍ତ୍ତମାନ ଅପଡେଟ୍ କୁହନ୍ତୁ ଯେ ପୋଲିସର ଟିମ୍ ତ ପହଞ୍ଚି ସାରିଛି ଡିଏଫ୍ଓଙ୍କ କାର୍ଯ୍ୟାଳୟରେ, ଜେରା କେତେବେଳେ ହେବ ଏ ନେଇ କିଛି ସୂଚନା ଅଛି? ନିଶ୍ଚିତ ପୂର୍ବ ଦେଖନ୍ତୁ, ଗତକାଲି ଠାରୁ ଯାହା ଥିଲା, ଗତକାଲି ଡିଏଫ୍ଓଙ୍କୁ ଜେରା କରିବାର ଯାହା ପ୍ରୋଗ୍ରାମ୍ ଥିଲା, ଗତକାଲି ଡିଆଇଜି ଆସିଥିଲେ ଏବଂ କ୍ରାଇମବ୍ରାଞ୍ଚର ଟିମ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସରକାରୀ ବାସଭବନ ଯାଇ ତଦନ୍ତ ମଧ୍ୟ କରିଥିଲେ। ତଦନ୍ତ କରିବା ପରେ ଡିଆଇଜି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ତା ଆଜି ଯାହା ସୂଚନା ରହିଥିଲା ଯେ କ୍ରାଇମବ୍ରାଞ୍ଚର ଟିମ୍ ଆସିବେ, ଡିଏଫ୍ଓଙ୍କୁ ଜେରା କରାଯିବ ଏବଂ ଗୁରାଣ୍ଡି ଓଆଇସି ମମତା ପଣ୍ଡାଙ୍କୁ ମଧ୍ୟ ଜେରା କରାଯିବ, ଯାହା ପ୍ରୋଗ୍ରାମ୍ ଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ ମାନେ ଡିଏଫ୍ଓ କାର୍ଯ୍ୟାଳୟକୁ ପାରାଖିଣ୍ଡି ପୋଲିସ, ଏସ୍ଡିପିଓ ଏବଂ ଆଇଆଇସି ପହଞ୍ଚିଛନ୍ତି ଏବଂ ଏସ୍ଡିପିଓ ଯାହା ସୂଚନା ଦେଉଥିଲେ, ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚର 4 ଜଣ ଟିମ୍ ପହଞ୍ଚିବେ ଏବଂ ଡିଏଫ୍ଓଙ୍କୁ ମଧ୍ୟ ଜେରା କରାଯିବ। ଅପୂର୍ବ, ତ ଜିତେନ୍ଦ୍ର, ପୋଲିସ ହାତରେ କିଛି ମାଷ୍ଟର କ୍ଲୁ ଯାହାକୁ କୁହାଯାଉଛି ତାହାକୁ ଲାଗିଛି ବୋଲି ଆଲୋଚନା କରାଯାଉଛି। ସନ୍ତୋଷ ଜେନା ଆମ ପ୍ରତିନିଧି ଅଛନ୍ତି, ତାଙ୍କ ପାଖକୁ ନେଇ ଚାଲୁଛି। ସନ୍ତୋଷ, କେଉଁଠି ନା କେଉଁଠି ଆଜି ବିଗ୍ ଡେ, ବଡ଼ ଦିନ ସୌମ୍ୟ ମହାପାତ୍ର ମୃତ୍ୟୁ ମାମଲାରେ କୁହାଯାଇପାରେ, କାରଣ ଗୋଟେପଟେ ଚିଠି ଚିଠି ହାତରେ ଲାଗିଛି, ଆମ ହାତରେ ଲାଗିଛି ଚିଠି, ଏବଂ ଅନ୍ୟପଟେ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ପୋଲିସ ମଧ୍ୟ ପହଞ୍ଚି ସାରିଛି କୁହାଯାଉଛି, ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚ ମଧ୍ୟ ପହଞ୍ଚିବ। ହିସାବେ ଅପୂର୍ବ, ଇଏ ହେଉଛି ତାଜା ଚିତ୍ର ଯେଉଁଠି ଆପଣ ଦେଖୁଛନ୍ତି ଯେ ସିଧାସଳଖ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେଉଁଠି ଡିଏଫ୍ଓଙ୍କୁ ବର୍ତ୍ତମାନ ଜେରା ଚାଲିଛି। ଇଏ ହେଉଛି ସିଧାସଳଖ ଚିତ୍ର, ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ସମୟରେ ଜେରା ଚାଲିଛି ଏବଂ ସବୁଠୁ ବଡ଼ କଥା ହେଉଛି ଡିଏଫ୍ଓଙ୍କ ସମ୍ପୃକ୍ତି ନେଇ ଯେଉଁ ସନ୍ଦେହ ଥିଲା ଯେ ସୌମ୍ୟରଞ୍ଜନ ବିଦ୍ୟାଭାରତୀ ଡିଏଫ୍ଓ ଏବଂ ସୌମ୍ୟରଞ୍ଜନ ବିଦ୍ୟାଭାରତୀଙ୍କ ଭିତରେ ଯେଉଁ ତୃତୀୟ ମଣିଷ ଜଣକ ଅଛନ୍ତି ସିଏ ବୋଧହୁଏ ଡିଏଫ୍ଓ, ଏ କଥାକୁ ଆଶଙ୍କା କରାଯାଉଥିଲା। କିନ୍ତୁ ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଆଜି ଏସ୍ଡିପିଓଙ୍କ ସମେତ କେସ୍ର ଆୟୋଗ ଆଜି ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଆପଣ ଦେଖୁଛନ୍ତି ତାଙ୍କ କାର୍ଯ୍ୟାଳୟରେ ହିଁ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି ଏବଂ ଦେଖନ୍ତୁ ସିଧାସଳଖ ତାଙ୍କରି କାର୍ଯ୍ୟାଳୟରେ ହିଁ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି, କାହିଁକିନା ଦୀର୍ଘ 12 ତାରିଖଠୁ ଆଜି ପର୍ଯ୍ୟନ୍ତ ଡିଏଫ୍ଓ ଅନୁପସ୍ଥିତ ଥିଲେ, ଯେଉଁଠି ତାଙ୍କ କେବଳ ତାଙ୍କ କାର୍ଯ୍ୟାଳୟରେ ନୁହଁ, ତାଙ୍କ କ୍ୱାର୍ଟରରେ ବର୍ତ୍ତମାନ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ମଧ୍ୟ ପଶି ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ତାଙ୍କ କ୍ୱାର୍ଟରରେ ମଧ୍ୟ ପଚରାଉଚରା କରାହେଉଛି, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ତଦନ୍ତରେ ସାମିଲ କରାହେଉଛି। କେବଳ ଡିଏଫ୍ଓ ନୁହଁ, ତାଙ୍କର ଡିଏଫ୍ଓଙ୍କର ପରିବାର ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ତଦନ୍ତରେ ସାମିଲ କରାହେଉଛି। ନିହାତି ଭାବରେ ଆମେ ଏକଥା କହିପାରିବା, ଆପଣ ଦେଖୁଛନ୍ତି ଇଏ ହେଉଛି ତାଜା ଚିତ୍ର ଯେଉଁଠି ପୋଲିସ ଅଧିକାରୀମାନେ ତାଙ୍କ ଡିଏଫ୍ଓଙ୍କ ବାସଭବନକୁ ମଧ୍ୟ ପଶୁଛନ୍ତି ଏବଂ ତାଙ୍କ କର୍ମଚାରୀଙ୍କ ସମେତ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ କିଛି ପଚରାଉଚରା କରାଯାଇପାରେ ବୋଲି ବର୍ତ୍ତମାନ ସମୟରେ ଯାହା ଆଶଙ୍କା କରାହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ସୂଚନା ରହିଥିଲା, ଯାହା ପୂର୍ବରୁ ଆମେ ଗୋଟିଏ ବିଶେଷ ସୂତ୍ରରୁ ସୂଚନା ପାଇଥିଲୁ ଯେ ଆଜି ଗୋଟିଏ ଦିନରେ ହିଁ ଏକା ସାଙ୍ଗରେ ହିଁ ଡିଏଫ୍ଓ ଏବଂ ଓଆଇସି ଗୁରାଣ୍ଡି ଥାନାର ଯିଏ ଅଛନ୍ତି ମମତା ପଣ୍ଡା ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ତ ଅପେକ୍ଷା ସେହି ସମୟକୁ ଯେ କିଭଳି ଭାବରେ ଡିଏଫ୍ଓଙ୍କୁ ଜେରା କରିସାରିବା ପରେ ପୋଲିସ ତଦନ୍ତ କରୁଛି, କାହିଁକିନା ଡିଏଫ୍ଓଙ୍କର ସମ୍ପୃକ୍ତି ନେଇ ଗୋଟିଏ ବଡ଼ ଅଭିଯୋଗ ରହିଥିଲା ଏବଂ ଡିଏଫ୍ଓଙ୍କୁ ମଧ୍ୟ ସମସ୍ତେ ସନ୍ଦେହ ଘର ଭିତରକୁ ଟାଣିଥିଲେ ଏବଂ ତା'ର ବର୍ତ୍ତମାନ ସମୟରେ ଯେଉଁ କଥା କୁହାଯାଉଥିଲା ଆଜି ଠିକ 11 ଦିନ ପରେ ଆଜି ଡିଏଫ୍ଓଙ୍କୁ ବର୍ତ୍ତମାନ ସମୟରେ ତଦନ୍ତ କରାହେଉଛି ଏବଂ ତାଙ୍କୁ ମଧ୍ୟ ଜେରା କରାହେଉଛି ଏବଂ ସିଧାସଳଖ ଡିଏଫ୍ଓଙ୍କ କାର୍ଯ୍ୟାଳୟର ଦୃଶ୍ୟ ଆମେ ଦେଖାଉଛୁ ଏବଂ ଡିଏଫ୍ଓଙ୍କ କାର୍ଯ୍ୟାଳୟକୁ ମଧ୍ୟ ନେଇ ଚାଲିଛୁ। କ୍ୟାମେରା ପର୍ସନ୍ଙ୍କୁ କହିବି ଡିଏଫ୍ଓଙ୍କ କାର୍ଯ୍ୟାଳୟର ଦୃଶ୍ୟ ଦେଖିବେ ଯେଉଁଠି ବର୍ତ୍ତମାନ ସମୟରେ ଜେରା ଚାଲିଛି, ଡିଏଫ୍ଓଙ୍କୁ ଜେରା ଚାଲିଛି ଏବଂ ଡିଏଫ୍ଓଙ୍କୁ ପଚରାଉଚରା କରାଯିବା ସହିତ ତାଙ୍କର କାର୍ଯ୍ୟାଳୟର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରାହେଉଛି ଏବଂ କୁହାଯାଉଛି ଯେ ଏସ୍ଡିପିଓ ଏବଂ କେସ୍ର ଆୟୋଙ୍କ ପରେ ପରେ ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚ ମଧ୍ୟ ତାଙ୍କୁ ଜେରା କରିପାରେ, ଅର୍ଥାତ୍ କ୍ରାଇମବ୍ରାଞ୍ଚ ଯେଉଁ ପୋଲିସକୁ ଯେଉଁ ସହଯୋଗ କରୁଛି, ଅର୍ଥାତ୍ ପୋଲିସକୁ ଯେଉଁ ତଦନ୍ତରେ ସହଯୋଗ କରିବା ପାଇଁ ଯେହେତୁ ଡିଆଇଜିଙ୍କ କ୍ରାଇମବ୍ରାଞ୍ଚ ଡିଆଇଜିଙ୍କ ନେତୃତ୍ୱରେ ମଧ୍ୟ ଗୋଟିଏ ଟିମ୍ ଯେହେତୁ ଆସୁଛନ୍ତି ସେମାନେ ମଧ୍ୟ ପଚରାଉଚରା କରିବେ ଏବଂ ସେମାନେ ମଧ୍ୟ କିଛି ତଦନ୍ତ ମଧ୍ୟ କରିପାରନ୍ତି ଏବଂ ସବୁ ତଦନ୍ତର ଦିଗ ସରିଥିଲା, କେବଳ ଅପେକ୍ଷା ଥିଲା ବିଦ୍ୟାଭାରତୀ ଏବଂ ସୌମ୍ୟରଞ୍ଜନଙ୍କ ବାପା ମାଆ ପରେ କେତେବେଳେ ଡିଏଫ୍ଓଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ବର୍ତ୍ତମାନ ସମୟରେ ସେ ସମୟ ଆସିଛି ଯେଉଁଠି ଡିଏଫ୍ଓଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଡିଏଫ୍ଓଙ୍କୁ ପଚରାଉଥିବା ପ୍ରଶ୍ନ ମଧ୍ୟ ଆମେ କିଛି କରି ରଖିବାକୁ ଚାହୁଁଛୁ। ଯଦି
डीएफओ नाँ अभोग आसी विद्या भारती एवं सौम्यरंजन या भितर डीएफओ किसी संपर्क थिला कि जो दिन मृत्युकांड अर्थात जो दिन सौम्यरंजन मृत्यु घटला से दिन सौम्यरंजन उपस्थिति कौन थी अर्थात तांकु किए फोन कला सौम्यरंजन मृत्यु कथा से केमती जानले एवं घटना घटवार केते समय पर डीएफओ जाते तृतीय कथा हूँ जिते बड़े 108 आंबुलांस डकाई आंबुलांस आसवा विलंब होगा कथा डीएफओ केमी जाने और निज गाड़ी केमती पठेले एसीएफओ सौम्यरंजन को नापी एवं विद्या भारती सहित जिते बड़े से मेडिकल जाते डाक्तरों सहित कौन आलोचना करुले मेडिकल विद्या भारती सहित कौन आलोचना करते एक तदंत कर सहित जे कटक एससीबी नवापी किए कही कहीं एमके सीजी जिते बड़े ट्रांसफर होता रेफर कराइला एमके सीजी को सौम्यरंजन को से किए कही एससीबी मेडिकल को नापी कहीं एपर्तंत एससीबी मेडिकल को नापी रेफर कराने कौन प्रकार प्रमाण एपर्तंत स्पष्ट भाव में आसी पारि जोटि की आंबुलांस ड्राइवर कौच जे तांको एसीबी मेडिकल जीवाई निर्देश थिला एवं तृतीय तापर कथा होची जे डीएफओ कार्यालय सामने कहीं गाड़ी अटकला और केते समय अटकला जो आंबुलांस ड्राइवर कौची पाखापाखि 15 मिनिट समय मुझे अटके पुणी जरूरी कागजपत्र किसी दरकारी जिनस आने निश्चित भाव ये तमाम दिग्वे डीएफओ को तदंत परिसरभुक्त कर पूर्व किभली संपर्क थिला एवं सौम्यरंजन को विद्या भारती से पूर्व किभली जानले गोटे बड़ अधिकारी तार तल कर्मचारी को चिन्ह सौम्यरंजन सह संपर्क थिला ना अन्य किसी संपर्क थिला ए कथार पुंगानुपुंख तदंत हो अपरपक्षे डीएफओ नाँ जो संगीन अभियोग आसी अर्थात जो अभियोग जे एसीएफ को बारंबार नाइट ड्यूटी पठाजा विभिन्न रेंज को पठाजा एवं सरकारी ऑफिस रो डॉक्यूमेंट रे अर्थात लॉगबुक रिकॉर्ड रे कौन अच्छी सौम्यरंजन को किभली भाव तदंतर सामिल कराई सौम्यरंजन सहित डीएफओ किभली संपर्क थिला एवं सब एसीएफओ मानक से भाव में ड्यूटी बंटा जाऊला ना केवल सौम्यरंजन ही किसी स्पेशल स्पेसिफिकेशन थिला ये संपर्कित तदंत अपेक्षा से समय को होते बड़े डीएफओ निज आड़ स्पष्टीकरण रखिए पूरा तमाम पुलिस सूचना आँचुची जे डीएफओ कार्यालय रे पुलिस पहुंची जेरा करुवा बेले आउ किसी समय पर क्राइम ब्रांच पहुंच जेरा कर सीधा सख चित्र आप देखुंट डीएफओ संग्राम केशरी बेहरा को जेरा जहाँ चित्र अर्गस एक्सक्लूसीव देखुंट।